ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, କାରଣ ଆଜିଠାରୁ ଭାରତର ଜାତିସଂଘ ନିରାପତ୍ତା ପରିଷଦର ନେତୃତ୍ୱ ନେବାକୁ ଯାଉଛି। ଆଗାମୀ ମାସକ ପର୍ଯ୍ୟନ୍ତ ଜାତିସଂଘ ସୁରକ୍ଷା ପରିଷଦର ସଭାପତି ଦାୟିତ୍ୱ ଭାରତ ତୁଲାଇବ। ଏହି ସମୟରେ ସୁରକ୍ଷା ପରିଷଦର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭାରତ ହିଁ ନେବ। ଭାରତର ଅଧ୍ୟକ୍ଷତା ସମୟରେ ସାମୁଦ୍ରିକ ସୁରକ୍ଷା, ଆଞ୍ଚଳିକ ଶାନ୍ତି, ସ୍ଥିରତା, ଆତଙ୍କବାଦ ବିରୋଧୀ ଲଢ଼େଇକୁ ତ୍ୱରାନ୍ୱିତ କରିବା ଆଦି ଫୋକସ୍ରେ ରହିବ। ଜାତିସଂଘର ଭାରତର ରାଷ୍ଟ୍ରଦୂତ ଟିଏସ୍ ତିରୁମୂର୍ତ୍ତି ଜାତିସଂଘ ମୁଖ୍ୟକୁ ଭାରତର ରଣନୀତି ସମ୍ପର୍କରେ ଅବଗତ କରାଇଛନ୍ତି। ସେହିଭଳି ଜାତିସଂଘର ଭାରତର ପୂର୍ବତନ ସ୍ଥାୟୀ ପ୍ରତିନିଧି ସୟଦ ଅକବରୁଦ୍ଦିନ କହିଛନ୍ତି ଯେ ନରେନ୍ଦ୍ର ମୋଦି ହେଉଛନ୍ତି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ନିରାପତ୍ତା ପରିଷଦ ବୈଠକରେ ଅଧ୍ୟକ୍ଷତା କରିବେ। ଏହା ପୂର୍ବରୁ 1992 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାୟ ସୁରକ୍ଷା ପରିଷଦ ବୈଠକରେ ସାମିଲ ହୋଇଥିଲେ। ସେ ଆହୁରି କହିଛନ୍ତି କି ଏହି ବୈଠକ ଭର୍ଚୁଆଲ ମାଧ୍ୟମରେ ହେଉଥିଲେ ବି ଏହା ଭାରତ ପାଇଁ ଐତିହାସିକ ସଫଳତା। ଜାତିସଂଘ ଯେଉଁ ରହିଛି, ଜାତିସଂଘ ନିରାପତ୍ତା ପରିଷଦର 15 ଦେଶ ସାମିଲ ଅଛନ୍ତି, ଯେଉଁଥିରେ 5 ଦେଶ ସ୍ଥାୟୀ ଓ 10 ଦେଶ ଅସ୍ଥାୟୀ ସଦସ୍ୟ ସଦସ୍ୟତା ପାଇଛନ୍ତି। ଜାତିସଂଘ ନିରାପତ୍ତା ପରିଷଦରେ ସ୍ଥାୟୀ ସଦସ୍ୟ ଥିବା ଦେଶଗୁଡ଼ିକ ହେଲେ ଚାଇନା, ଫ୍ରାନ୍ସ, ରୁଷ, ବ୍ରିଟେନ, ଆମେରିକା। ଏହି ପରିଷଦରେ ଭାରତ ଅସ୍ଥାୟୀ ସଦସ୍ୟତା ପାଇଛି। ଅସ୍ଥାୟୀ ସଦସ୍ୟ ଭାବେ ଭାରତକୁ 2 ବର୍ଷର କାର୍ଯ୍ୟକାଳ ମିଳିଛି, ଯାହାକି January 1, 2021 ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଆମେ କହିପାରିବା ଏଇଟା ମୋଦିଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିଛି, ଯେଉଁଟା ଜାତିସଂଘ ଆମେ କହିପାରିବା ଜାତିସଂଘ ନିରାପତ୍ତା ପରିଷଦ ନେତୃତ୍ୱ ନେବାକୁ ଯାଉଛନ୍ତି। ୟୁଏନ୍ସିର ନେତୃତ୍ୱ ନେଲା ଭାରତ, କାରଣ ଏବେ ବୈଠକରେ ଅଧ୍ୟକ୍ଷତା କରିବା ସହ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେ କହିପାରିବା ପ୍ରଥମ ଥର ପାଇଁ ଏମିତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଉଛନ୍ତି, ଗୁରୁ ଦାୟିତ୍ୱ ନେଉଛନ୍ତି, କେତେ ଦୂର ଆକୁ ହ୍ୟାଣ୍ଡେଲ କରିବେ ତାହା ହିଁ ରହିଲା ବାକି। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଏମିତି ନିଷ୍ପତ୍ତି ବା ଜାତିସଂଘର ଏମିତି ନିଷ୍ପତ୍ତିକୁ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।